ନମସ୍କାର, ଜୟ ଜଗନ୍ନାଥ। ଆଜି ଆମେ ଓଉଟାକୁ ଅତି ସହଜ ଉପାୟରେ ପୁରା ପରଫେକ୍ଟ କୋଲା ଗୁଡ଼ାକ ବାହାର କରିନେବା, ତା ସହିତ ଓଉ ଖଟାଟା ପୁରା ଭୋଜି ଷ୍ଟାଇଲ୍ ବନେଇବା। ଥରେ ଏଇ ପ୍ରୋସେସ୍ରେ ଓଉ ଖଟାଟା ଘରେ ବନାନ୍ତୁ। ଯେଉଁମାନେ ଖଟା ଖାଇବାକୁ ବିଲକୁଲ ପସନ୍ଦ କରନ୍ତିନି, ସେମାନଙ୍କୁ ପସନ୍ଦ ଆସିବ। ମା କୁହନ୍ତି କି ଓଉ କାଟିଲା ବେଳେ ମଝିରେ ଗୋଟେ ଫୁଲ ଥାଏ, ସେଇଟାକୁ କଟା ହୁଏନି। ସେଥିପାଇଁ ଆଜି ପୁରା ପରଫେକ୍ଟ ମାନେ କେମିତି କାଟିଲେ ଆପଣଙ୍କର ଓଉ ଗୁଡ଼ାକ କୋଲା କୋଲା ହିଁ ବାହାରି ପଡ଼ିବ, ସେଗୁଡ଼ାକ ଦେଖନ୍ତୁ। ଏଇ ପ୍ରୋସେସ୍ରେ ସବୁ ଓଉର କୋଲା ଗୁଡ଼ାକ ବାହାର କରିନେବେ। ଦେଖିଲେ କେମିତି ପରଫେକ୍ଟ ଫୁଲ ସହିତ ଓଉ ଗୁଡ଼ାକ ଆମର ସେପାରେଟ୍ ହେଇଗଲା ଆଉ ପରଫେକ୍ଟ ଭାଗରେ କାଟିଗଲା, ଫୁଲଟା ବିଲକୁଲ ବି କାଟି ହେଇନି। ପ୍ରଥମେ ଓଉର ଉପର ଚୋପା ଗୁଡ଼ାକ ଆମେ ମାନେ କାଟି ନେବା ଆଉ ସରୁ ସରୁ କରି କାଟି ଆଣିବା। ଓଉର ଚୋପା କାଢ଼ିଦେଲେ ଓଉ ଖଟାଟା ଖାଇବାକୁ ବିଲକୁଲ କଷା ଲାଗିବନି। ଆଉ ଭୋଜି ପରି ଟେଷ୍ଟ ଆଣିବା ପାଇଁ ଗୋଟେ ଗୁଣ୍ଡ ମସଲା ପ୍ରସ୍ତୁତ କରିବା ଘରେ। ଯଦି କଷି ଓଉ ଥିବ ମଧ୍ୟ କଷାଳିଆ ଲାଗିବ, ଚୋପା ନିଶ୍ଚୟ ବାହାର କରିଦେବେ। ମୁଁ ସେଥିରେ ଯେହେତୁ ଓଉ ଟିକେ ପାକଳ ହେଇଗଲାଣି, ପୁରା ସରୁ ସରୁକି କାଟି ଆଣିଛି, ଉପରୁ ଚୋପା ଗୁଡ଼ାକ ମଧ୍ୟ ବାହାର କରିନେଇଛି। ଆକୁ 2-3 ଥର ଭଲସେ ଧୋଇଦେଲେ ଲାଳ ଅଂଶ ମାନେ କଟିଯିବ। ତାପରେ ଆକୁ ଗୋଟେ ଗୋଟେ ଦରଦର ଛେଚା କରିନେବା, ଓଉ ଖଟାଟା ପୁରା ପରଫେକ୍ଟ ବନିବ। ଏଠି ମୁଁ ସବୁ ଓଉ ଗୁଡ଼ାକୁ ପୁରା ଟିକେ ହେମଦସ୍ତାରେ ଟିକେ ଦରଦର ଛେଚା କରିକି ନେଇ ଆସିଛି। ଏଠି ଗୋଟେ କଡ଼େଇ ବସେଇଛି। କଡ଼େଇ ଗରମ ହେଲା ପରେ ଆମେ ଏଥିରେ କିଛି ରିଫାଇନ୍ ତେଲକୁ ଦେବା, କିଛି ପଞ୍ଚୁ ଫୁଟଣ, ତା ସହିତ କିଛି ଶୁଖିଲା ଲଙ୍କାକୁ ଆଡ଼୍ କରିବା। ସେ ସବୁ ଭଲସେ ଫୁଟିବା ପର୍ଯ୍ୟନ୍ତ ଆମେ ଛାଡ଼ିବା। ଫୁଟଣ, କଞ୍ଚା ଶୁଖିଲା ଲଙ୍କା ଭଲସେ ଫୁଟିଗଲା ପରେ ଅଧ ପିଞ୍ଚରୁ ଟିକେ ଅଧିକ, ମାନେ ହାଫ୍ ଟେବୁଲ୍ ସ୍ପୁନ୍ରୁ କମ୍ ଟିକେ ନାକୁ ହେଙ୍ଗୁ ଦେବା, ବହୁତ ସାରା ଭୃସଙ୍ଗ ପତ୍ରକୁ ଦେବା ଆଉ କିଛି ଅଦା ଛେଚାକୁ ଦେଇକି ଟିକେ ଭାଜି ନେବା। ଅଦାକୁ ବେଶୀ ପୋଡ଼ିକି ଭାଜିବାନି, ଟିକେ କଞ୍ଚା ସ୍ମେଲ୍ ଗଲା ପରେ, ହେଙ୍ଗୁର ବାସ୍ନା ଆସିଗଲା ପରେ ଆମେ ଏଥିରେ ଆଗରୁ ଛେଚିକି ରଖିଥିବା ଓଉକୁ ଆଡ଼୍ କରିନେବା। ଓଉର ଲାଳ ଅଂଶ ମରିବା ପର୍ଯ୍ୟନ୍ତ ଓଉକୁ ଟିକେ କଷି ନେବା। ଓଉକୁ ଟିକେ ଭଲସେ କଷିଦେଲେ ଓଉ ଲାଳ ଅଂଶ ମରିଯିବ, ଓଉ କଷାଳିଆ ଲାଗିବନି, ଖଟାଟା ପୁରା ପରଫେକ୍ଟ ବନିବ। ତାପରେ ଆମେ ସ୍ୱାଦ ଅନୁସାରେ ଲୁଣକୁ ଦେବା, ଅଳ୍ପ କିଛି ହଳଦୀ ଗୁଣ୍ଡକୁ ଦେବା ଆଉ ଗୋଟେ ସେକେଣ୍ଡ ଟିକେ ନାକୁ କଷି ନେବା। ଓ ସେପଟେ କଷି ହେବା ଭିତରେ ଏପଟେ ଆମେ କେବଳ ଏଠି ଏଥିରେ ଗୋଟେ ଗୁଣ୍ଡ ହୋଇଥିଲା ମସଲା ଗୁଣ୍ଡ, ସେଇ ଗୁଣ୍ଡ ସେଥିରେ ଆମେ କିଛି ସୋରିଷକୁ ଦେବା। ପ୍ରଥମେ ଶୁଖିଲା କରି ଗ୍ରାଇଣ୍ଡିଙ୍ଗ କରି ଆଣିବା। ସେ ଭଲସେ ଶୁଖିଲା କରି ଗ୍ରାଇଣ୍ଡିଙ୍ଗ କରି ହେଇଯିବ, ସେଥିପାଇଁ ପାଣି ପ୍ରଥମରୁ ଦେବାନି। ତାପରେ ଆମେ ଏଥିରେ ଅଳ୍ପ କିଛି ପାଣି ଦେବା ବା ତାର ଚିକ୍କଣ କରି ପେଷ୍ଟ କରି ଆଣିବା। ଅଳ୍ପ କିଛି ପାଣିକୁ ମୁଁ ଆଡ଼୍ କରିନେଲି, ତାକୁ ତା ଦେହରେ ଅଳ୍ପ ପାଣି ଦେଇକିରି ତାକୁ ପୁରା ଚିକ୍କଣ କରି ପେଷ୍ଟ କରି ଆଣିବା। ଏଠି ମୁଁ ଦେଖାଉଛି, ଦେଖନ୍ତୁ, ଆମର ଏଠି ମସଲା ବା ସୋରିଷ ମସଲାଟା ପୁରା ଚିକ୍କଣ ହେଇକରି ପେଷ୍ଟ କରି ଆଣିଛି। ୟାକୁ ଆମେ ଏଇ କଷିକି ରଖିଥିବା ଓଉ ଦେହରେ ଆଡ଼୍ କରିନେବା ଆଉ ତାକୁ 1-2 ମିନିଟ୍ ଭଲସେ ଗୋଳେଇ ନେବା। ବେଶୀ ସମୟ କଷିବା କିଛି ଦରକାର ନାହିଁ। ଅଳ୍ପ ଟିକେ କଷିଦେଲା ପରେ ଆମ ସୋରିଷ ମସଲା କଷି ହେଇଯିବ। ଏଠି ଆମର ସୋରିଷ ମସଲା କଷି ହେଇଗଲାଣି। ଆମେ ଏଥିରେ ଅଳ୍ପ କିଛି ଗୁଡ଼ ଆଡ଼୍ କରିବା। ଅଳ୍ପ ନୁହଁ ତ, ଯେତିକି ମିଠା ଖାଇବାକୁ ପସନ୍ଦ କରୁଥିବେ ସେଇ ହିସାବରେ ଗୁଡ଼କୁ ଆଡ଼୍ କରିବେ। ଯେହେତୁ ଟିକେ ଓଉ ପାକଳ ହେଇଗଲାଣି, ବେଶୀ ମିଠା ଦରକାର ନାହିଁ। ଯଦି ଅଧିକ ମିଠା ଖାଇବାକୁ ପସନ୍ଦ କରୁଥିବେ, ତେଣୁ ଖଟା ମିଠାଟା ଟିକେ ମିଠା ଆଉ ଟିକେ ଖଟା ଲାଗିଲେ ରାଗ ଚଟପଟା ଲାଗିବ, ବହୁତ ଟେଷ୍ଟ ଲାଗିବ ଖାଇବା ପାଇଁ। ଆପଣମାନେ ଟିକେ ମିଠାକୁ ଦେଖିକି ପକାଇବେ। ତେଣୁ ଆମେ ଗୁଡ଼କୁ ଦେବା ଆଉ 1 ମିନିଟ୍ ଖଣ୍ଡେ ତ ଟିକେ କଷି ନେବା। ଯେତେବେଳେ ଗୁଡ଼ର ଟିକେ ଅଠା ଅଂଶ ଆସିଯିବ, ସେ ପର୍ଯ୍ୟନ୍ତ ଆମେ କଷିବା। ଏଠି ଆମର ଗୁଡ଼ ପୁରା ପରଫେକ୍ଟ କଷି ହେଇଗଲାଣି, ଓଉ ସହିତ ମିଶିଗଲାଣି ଓ ଗୁଡ଼ର ଟିକେ ମାନେ ଯେଉଁ ଅଠା ଅଂଶ ଆସିଗଲାଣି। ଆମେ ଏଥିରେ କ'ଣ କରିବା ନା ଏବେ ପାଣିକି ଆଡ଼୍ କରିନେବା ଆଉ ତାକୁ ସିଝିବା ପାଇଁ କଭର୍ ଦେଇ ଛାଡ଼ି ନେବା। ଓଉ ସେପଟେ ସିଝିବା ଭିତରେ ଆମେ ଏପଟେ ଗୋଟେ ମସଲା ଗୁଣ୍ଡ ପ୍ରସ୍ତୁତ କରିବା, ଯେଉଁଥିପାଇଁ କି ଖଟାଟା ଆମର ପୁରା ଭୋଜି ଭଳି ଲାଗିବ ଆଉ ଟେଷ୍ଟ ଏମିତି ଲାଗିବ କି ଆପଣମାନେ ଯେଉଁମାନେ ଖଟା ଖାଇବାକୁ ବିଲକୁଲ ପସନ୍ଦ କରନ୍ତିନି, ସେମାନେ ଆଗ୍ରହରେ ଖଟାକୁ ନିଶ୍ଚୟ ପୋଛିକି ସଫା କରିନେବେ। ଟେଷ୍ଟ ଏମିତି ଲାଗିବ, ବାସ୍ନା ବହୁତ ବଢ଼ିଆ ହେବ। ସେଥିପାଇଁ କିଛି ଲଙ୍କା ସହିତ, ତା ସହିତ ଜିରା, କିଛି ମେଥି ସହିତ ଅଳ୍ପ କିଛି ପାନ ମଧୁରିକୁ ଦେବା ଆଉ ତାକୁ ଟିକେ ଭାଜି ନେବା। ଏଠି ହାଲକା ଟିକେ ବାସ୍ନା ଆସିଗଲା ପରେ ଆମେ ଆକୁ ଥଣ୍ଡା କରିନେବା, ତାପରେ ତାର ଗୁଣ୍ଡ କରି ପେଷ୍ଟ କରି ଆଣିବା। ଏପଟେ ଆମର ଏଇ ମସଲା ଗୁଣ୍ଡଟା ପୁରା ରେଡ଼ି ହେଇଗଲାଣି, ମାନେ ଭାଜି ହେଇଗଲାଣି ଭଲସେ। ତାକୁ ଥଣ୍ଡା କରି ଗୁଣ୍ଡ କରି ନେବା। ସେପଟେ ଆମର ଖଟାଟା ପୁରା ପରଫେକ୍ଟ ସିଝିଗଲାଣି। ଓଉ ଖଟାଟା ଆମର ଏଇଠି ଦେଖନ୍ତୁ, ବହୁତ ବଢ଼ିଆ ଭାବରେ ସିଝି ଯାଇଛି। ବହୁତ ବଢ଼ିଆ ଲାଗୁଛି ଦେଖିବା ପାଇଁ। ଆପଣମାନେ ଥରେ ଏଇ ପ୍ରୋସେସରେ ଭୋଜି ଷ୍ଟାଇଲ୍ ଖଟାଟା ଘରେ ନିଶ୍ଚୟ ବନାନ୍ତୁ, ସମସ୍ତଙ୍କୁ ପସନ୍ଦ ଆସିବ। ଏଠି ଆମେ କିଛି ନଡ଼ିଆ କୋରାକୁ ଆଡ଼୍ କରିନେବା ଆଉ ଗୋଳେଇ ନେବା, ଆଉ 1 ମିନିଟ୍ ପର୍ଯ୍ୟନ୍ତ ଫୁଟିବା ପାଇଁ ଛାଡ଼ିବା। ଭଲସେ ଓଉ ସହିତ ଗୁଡ଼, ନଡ଼ିଆ ଆଉ ମସଲା ଭଲସେ ମିଶିଗଲା ପରେ ଆମେ ଏଥିରେ ଶେଷରେ ଭାଜିକି ରଖିଥିବା ମସଲା ଗୁଣ୍ଡକୁ ହିଁ ଆଡ଼୍ କରିବା। ତାପରେ ଗ୍ୟାସ୍କୁ ଅଫ୍ କରିନେବା। ଆମର ରେଡ଼ି ହେଇଯିବ ଭୋଜି ଷ୍ଟାଇଲ୍ ଓଉ ଖଟା। ଆପଣମାନେ ଥରେ ଏଇ ପ୍ରୋସେସ୍ରେ ଓଉ ଖଟା ଘରେ ପ୍ରସ୍ତୁତ କରନ୍ତୁ, ଆଉ ଯେଉଁମାନେ ଖଟା ଖାଇବାକୁ ବିଲକୁଲ ବି ପସନ୍ଦ କରନ୍ତିନି, ସେମାନେ ବି ପସନ୍ଦ କରିବେ ଖଟା ଖାଇବା ପାଇଁ। ଆଜିର ରେସିପି ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ ସେକ୍ସନରେ ସିଓର ଜଣାଇବେ। ପୁଣି ଆସିବି ଗୋଟେ ନୂଆ ଭିଲେଜ ଷ୍ଟାଇଲ୍ ରେସିପି ସହିତ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର, ବାଏ, ଜୟ ଜଗନ୍ନାଥ।